ପାଳନ ପୋଷଣ ଆଇଡିଆ ଭିଡିଓ ଜନ୍ମରୁ ତିନି ବର୍ଷ ପିଲାଙ୍କ ମା ମାନଙ୍କ ପାଇଁ ଆଜିର ସଭାକୁ ଆସିଥିବା ସବୁ ମା ମାନଙ୍କୁ ହାର୍ଦ୍ଦିକ ସ୍ଵାଗତ ଚାଲନ୍ତୁ ସବୁ ମା ମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ ଆଜିର ସଭାର ଆରମ୍ଭ ଆମେ ଏକ ସୁନ୍ଦର ଗୀତରୁ କରିବା ଏହି ଗୀତ ଗାଇବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ ପୂର୍ବ ସପ୍ତାହର ଆରମ୍ଭ ଆମେ ଏକ ସୁନ୍ଦର ଗୀତ ଏବଂ ଏକ ମଜାଳିଆ ଖେଳରୁ କରିଥିଲେ ଦିଆଯାଇଥିବା ଗତିବିଧି ଗୁଡ଼ିକରେ ପିଲା ଧାରାରେ କହିବା ପାଇଁ କିପରି ଚେଷ୍ଟା କରିଥାଏ ତାହା ଦେଖିଥିଲେ ତଥା ମାଟି ହାଣ୍ଡିକୁ ସୁନ୍ଦର ଭାବରେ କିପରି ସଜାଇ ପାରିବା ସେହି ବିଷୟରେ ସୂଚନା ପାଇଥିଲେ ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ ଆମର ଏହି ଗତିବିଧିଟିର ନାମ ହେଉଛି ମିଳିମିଶି କିଛି କରିବା ସବୁ ମା ମାନେ ଗୋଟିଏ ଗାର ଉପରେ ଛିଡ଼ା ହୁଅନ୍ତୁ କିଛି ଦୂରରେ ଶେଷ ଗାର ଟାଣନ୍ତୁ ଏବେ ପ୍ରତ୍ୟେକ ମାଆଙ୍କୁ ପଛ ଆଡ଼କୁ ମୁହଁ କରି ଛିଡ଼ା ହେବା ପାଇଁ କୁହନ୍ତୁ ଏବେ ମୁଖ୍ୟ ମା' ଏକ ଦୁଇ ତିନି କହିବା ମାତ୍ରେ ସବୁ ମା'ମାନଙ୍କୁ ଓଲୋଟା ଶେଷ ଗାର ପର୍ଯ୍ୟନ୍ତ ଚାଲିବା ପାଇଁ କୁହନ୍ତୁ ଯେଉଁ ମାଆ ସବୁଠାରୁ ପ୍ରଥମେ ଶେଷ ଗାର ପାରି କରିବେ ସେହି ମା' ବିଜେତା ହେବେ ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାମାନେ ଆନନ୍ଦ ସହକାରେ କରିଥିବେ ଚାଲନ୍ତୁ ଏବେ ଆମେ ଆଗାମୀ ଗତିବିଧି କରିବା ଯାହାର ନାମ ହେଉଛି କିଛି ନୂଆ ଶିଖିବା ଡିହାଇଡ୍ରେସନ୍ ଶରୀରରେ ପାଣି କମ୍ ହେବା କାରଣରୁ ହୋଇଥାଏ ଏହି ସ୍ଥିତି ସେତେବେଳେ ଆରମ୍ଭ ହୋଇଥାଏ ଯେତେବେଳେ ଶରୀରରୁ ବାହାରୁଥିବା ପାଣି ଯେପରିକି ଝାଳ ମଳ କିମ୍ବା ପରିସ୍ରାର ମାତ୍ରା ଦିନ ଯାକ ଗ୍ରହଣ ପାଣିର ମାତ୍ରା ଠାରୁ ଅଧିକ ହୋଇଯାଏ ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଅଧିକ ଜାଣିବା ଡିହାଇଡ୍ରେସନ ପାଇଁ ପ୍ରାଥମିକ ଚିକିତ୍ସା କିପରି କରାଯାଏ ଡିହାଇଡ୍ରେସନର କାରଣ ଜାଣିବାକୁ ଚେଷ୍ଟା କର ବ୍ୟକ୍ତିଟିକୁ ଆରାମ କରିବାକୁ ଦିଅ ସମସ୍ତ ଶାରୀରିକ ପରିଶ୍ରମ ବନ୍ଦ କର

ଯଦି ଗୋଡ଼ର ମାଂସପାଶୀ ଟାଣି ହେଇ ଯନ୍ତ୍ରଣା ହେଉଥାଏ ତୁମେ ଗୋଡ଼କୁ ସିଧା କରି ଧୀରେ ଧୀରେ ଘଷ ରୋଗୀର ଶାରୀରିକ ଓ ମାନସିକ ଅବସ୍ଥାକୁ ଧ୍ୟାନ ଦିଅ ଯଦି ଝାଡ଼ା ବାନ୍ତି ନ କମେ ଓ ରୋଗୀର ଅବସ୍ଥାରେ କିଛି ପରିବର୍ତ୍ତନ ଦେଖା ନଯାଏ ତେବେ ଚିକିତ୍ସା ପାଇଁ ତୁରନ୍ତ ଡାକ୍ତରଙ୍କ ପାଖକୁ ନେଇଯାଅ ଏହି ଭିଡ଼ିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ ସମସ୍ତ ମା ଜଣ ଜଣ କରି ଦଳରେ ଆଲୋଚନା କରନ୍ତୁ ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ ଚାଲନ୍ତୁ ଏବେ ଆମେ ଆଗାମୀ ଗତିବିଧି କରିବା ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରନ୍ତୁ ସବୁ ମା ମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ ଏହି ଖେଳଗୁଡ଼ିକୁ ଦେଖନ୍ତୁ ଏବଂ ବୁଝନ୍ତୁ ଦେଖାଯାଇଥିବା ଗତିବିଧି ଗୁଡ଼ିକରେ ପିଲା ନିଜର ବୁଦ୍ଧିକୁ ବ୍ୟବହାର କରି ନିଜ ଆଖପାଖର ବ୍ୟକ୍ତି କିମ୍ବା ଜିନିଷ ଗୁଡ଼ିକୁ ଖୋଜିବାକୁ ଆରମ୍ଭ କରିଥାଏ ମା পিলা সামনে বসে আখিকে ওঢ়ীরে লুচাই দি এবং পিলাকে কুহতু মুৌ পিলা ওঢ়ী কু দেখি মাখি লাগিব মা পিলা সামনে পিলাকে দেখাই স্টু খট যেপর বড় বস্তু পছরে যাই লুচি যা এবং পিলাকে খোঁজা কুহতু ମା ପିଲା ସାମ୍ନାରେ ପିଲାକୁ ନ ଦେଖାଇ ଘରର କୌଣସି କୂଳରେ ଲୁଚି ପିଲାକୁ ଖୋଜିବା ପାଇଁ ଉତ୍ସାହିତ କରନ୍ତୁ ପିଲା ନିଜ ସାଙ୍ଗମାନଙ୍କ ସହ ଆଖିରେ ପଟି ବାନ୍ଧି ଅନ୍ଧପୁଟୁଳି ଖେଳନ୍ତୁ ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ଆପଣଙ୍କ ପିଲାଙ୍କ ସହିତ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାଇବା ଆଗାମୀ ସପ୍ତାହରେ ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ ଧନ୍ୟବାଦ